ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ବସନ୍ତ ନିବାରଣ ଉପାୟ କହିବା। ଫ୍ରେଣ୍ଡସ୍, ଏଇଟା ବସନ୍ତ ଋତୁର ପ୍ରଭାବକୁ ଦୂର କରିଥାଏ ଆଉ ସବୁ ରୋଗ ଆକ୍ରମଣରୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ତ ଚାଲ ଯିବା ଆଜି। ବସନ୍ତ ପ୍ରାଦୁର୍ଭାବ ସମୟରେ କଳା ଦୁଦୁରା ଚେରକୁ ଆଣି ବାନ୍ଧିଲେ ବସନ୍ତ ରୋଗ ଆକ୍ରମଣରୁ ରକ୍ଷା ମିଳଇ। ହରିଡ଼ା ମଧ୍ୟରେ ଥିବା ମଞ୍ଜିକୁ ଆଣି ସୂତାରେ ଗୁନ୍ଥି ପୁରୁଷ ଦକ୍ଷିଣ ବାହୁ ଏବଂ ସ୍ତ୍ରୀମାନଙ୍କ ବାମ ବାହୁରେ ବାନ୍ଧିଲେ ବସନ୍ତ ରୋଗ ଆକ୍ରମଣରୁ ରକ୍ଷା ମିଳଇ। ମାଳତୀ ପତ୍ର ରସ ସଙ୍ଗରେ ଅଳ୍ପ ମହୁ ମିଶ୍ରିତ କରି ସେବନ କଲେ ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଗୋଟିଏ ନୂତନ କଳସୀ ଆଣି ତା ଦେହରେ ଚୂନ ଲେପି ଖରାରେ ଶୁଖାଇ ରଖିବ। ପରେ ଖଣ୍ଡିଏ ରକ୍ତ ବସ୍ତ୍ରରେ ପତାକା ତିଆରି କରି ଖଣ୍ଡେ ମନସା ସିଜୁର ଡାଳ ଉପରେ ସେହି ପତାକାକୁ ଦେବ। ସେହି ଚୂନ ବୋଳି ଥିବା କୌଣସି କଳସୀ ରଖି ଉକ୍ତ ତୁଳସୀକୁ ଗୃହର ନୈଋତ୍ୟ କୋଣେ କୌଣସି ଉଚ୍ଚ ସ୍ଥାନ ଉପରେ ରଖିଦେଲେ ସେ ଗୃହରେ ବସନ୍ତ ରୋଗ ପ୍ରବେଶ କରିପାରେ ନାହିଁ କିମ୍ବା ସେ ଗୃହରେ କୌଣସି ବ୍ୟକ୍ତିକୁ ବସନ୍ତ ଆକ୍ରମଣ କରିଥିଲେ ତାହା ସହଜରେ ନିବାରିତ ହୁଏ। ତ ଫ୍ରେଣ୍ଡସ୍, ଏ ଥିଲା ବସନ୍ତ ଋତୁର ନିବାରଣ। ତ ଏମିତି ଉପାୟ କରିଲେ ଆପଣ ବସନ୍ତ ଋତୁରେ ବସନ୍ତର ପ୍ରାଦୁର୍ଭାବ କମିଯିବ। ଫ୍ରେଣ୍ଡସ୍, ତ ଆଜି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୁଁ ଏତିକି କହି ରଖୁଛି।